ମାଉସୀ ଟିକେ ପରିଚୟ ଦେଲେ ଆପଣଙ୍କ ନାଁ କ'ଣ ମାଉସୀ? ମୋ ନାଁ ବିମଳା ସାନା। କୋଉଠି ଘର? ଘର ନିଆଳ ଆଳି। ଆପଣ କେତେ ବର୍ଷ ହେଲାଣି ଆସୁଛନ୍ତି ଓଳା ଶୁଣି? ଏଠିକି ତିନି ଚାରି ଥର ଆସିଲିଣି, ବହୁତ ଭଲ ଲାଗୁଛି। ଠାକୁର ଦର୍ଶନ କଲେ? ଆଜ୍ଞା। କ'ଣ କ'ଣ ସବୁ କିଣିଲେ ଘରକୁ ନେବା ପାଇଁ? ସବୁ କିଣିଛି, ବାହାରେ ଅଛି। ମ୍ୟାଡ଼ାମ ଟିକେ ପରିଚୟ ଦେବେ। ଆପଣ କେତେ ବର୍ଷ ହେଲାଣି ଆସୁଛନ୍ତି ଏଇ ପୀଠକୁ, ଓଳାଶୁଣୀ ପୀଠକୁ? ଠାକୁର ଦର୍ଶନ ଆପଣ କଲେ? ଆଜି କ'ଣ କ'ଣ ସବୁ ବୁଲି ଦେଖିଲେ? ବାବାଙ୍କ ଦର୍ଶନ କଲେ? ଆପଣ ଓଳାଶୁଣୀର ସବୁଠୁ ଭଲ ପ୍ରସିଦ୍ଧ ଜିନିଷ କ'ଣ? ପରିଚୟ ଦେବେ। ମୋ ନାଁ ନାରାୟଣୀଟା। କ'ଣ କହିବେ ଏଇ ଓଳାଶୁଣୀ ପୀଠର କ'ଣ ମହାତ୍ମା ରହିଛି? ବହୁତ ମହାତ୍ମା ଅଛି ଆଜ୍ଞା। ମହାପୁରୁଷଙ୍କର ବା ଏବେ ବି ଫୁଲମାଳ ଫୁଲ ବଢ଼ୁଛି। କେତେ ବର୍ଷ ଧରି ଏଇ ପୀଠରେ ଏଇ ମେଳା ଆୟୋଜନ ହେଇ ଆସୁଛି? ହଁ ହଁ, ଏକାଦଶୀଟା ଆୟୋଜନ କେତେ ବର୍ଷ ଧରି ହେଉଛି ପୀଠରେ? କେତେ ବର୍ଷ ଧରି ପ୍ରାୟ ତ ବାବାଙ୍କ ଦେହ ତ୍ୟାଗ କରିବା ଦିନଠାରୁ ଏମିତି ଲାଗି ରହିଛି ଆଉ। ବର୍ତ୍ତମାନ ମଠର ମହନ୍ତ କିଏ ଅଛନ୍ତି? ନାମାନନ୍ଦ ଦାସ। ଏଇ ମେଳା କେବେଠାରୁ ଆରମ୍ଭ ହୋଇ କେବେ ଶେଷ ହୁଏ? ଏ ତ ଆସିଲେ ଦଶମୀ ଦଶଟାରେ ଆରମ୍ଭ ହେଲା, ଆଉ ପନ୍ଦର ଦିନ ଲାଗେ, ପନ୍ଦର ଦିନ ପର୍ଯ୍ୟନ୍ତ ମେଳା ହେବ। କ'ଣ କହିବେ ବର୍ତ୍ତମାନ ପାଇଁ ମେଳା ଆରମ୍ଭ ହୋଇଯାଇଛି ପୀଠରେ, କ'ଣ କହିବେ? ଏହି ମେଳା ହେଉଛି ମହାପୁରୁଷ ପରକ୍ଷିତ ଦାସଙ୍କର 187ତମ ବ୍ରହ୍ମପୁର ଦିବସ। ସେଇ ସମ୍ପର୍କରେ ସେ ନିଜେ ତାଙ୍କର ଆତ୍ମଜୀବନୀ ବୃତ୍ତାନ୍ତରେ ଉଲ୍ଲେଖ କରିଛନ୍ତି, ଦେଖିଲି ମକର ମାସ କୃଷ୍ଣ ପକ୍ଷ ତିଥି, ଏକାକାର ରହି ସବୁ ଶୋଭା ଏକାଦଶୀ, ଝୁଲିକି ଗାଜଣ ତହିଁ ରହିଲେ ନିଶ୍ଚିତ, ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ। ଅର୍ଥାତ୍ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ବିଲୀନ ହେବା ପାଇଁ ଇଚ୍ଛା ପ୍ରକଟ କରିଥିଲେ। ତାଙ୍କ ଇଚ୍ଛା ପରିଶେଷରେ ତାଙ୍କ ଇଚ୍ଛାକୁ ମହାପ୍ରଭୁ ସାକାର କରିଥିଲେ। ସେଇ ମାଧବ କୃଷ୍ଣପକ୍ଷ ଏକାଦଶୀ ତିଥିରେ ସେ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ବିଲୀନ ହୋଇଥିଲେ। ସେତେବେଳେ ମହାପ୍ରଭୁଙ୍କୁ ସେ କହିଥିଲେ, ତୋ କ୍ଷେତ୍ର ମୋ କ୍ଷେତ୍ର ହେଉ। ମହାପ୍ରଭୁ କଥା ଶୁଣି କହିଥିଲେ, ଏହି ଓଳାଶୁଣୀ ମେଳାରେ ମହାପୁରୁଷ ଗୁରୁ ଏବଂ ଗୋବିନ୍ଦ ଉଭୟଙ୍କର କୃପା ପ୍ରାପ୍ତ ହେଉଛନ୍ତି ଭକ୍ତମାନେ। ତେଣୁ ବିନା ନିମନ୍ତ୍ରଣରେ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ ସାଧୁ ସନ୍ଥ ଜ୍ଞାନୀ ଭୂମି ଛୁଟି ଆସୁଛନ୍ତି ମହାପୁରୁଷ ଅରକ୍ଷିତ ଦାସଙ୍କର କୃପା ପ୍ରାପ୍ତି ନିମନ୍ତେ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପା ପ୍ରାପ୍ତି ନିମନ୍ତେ ଛୁଟି ଆସୁଛନ୍ତି। ତାପରେ ଏହି ପୀଠର ନାଁ ହେଉଛି ଓଳାଶୁଣୀ ପୀଠ। ଓଳାଶୁଣୀ ପୀଠ ହେଉଛି ଓମ୍ ଲାସିକୁ ଓଳାଶୁଣୀ, ଯେଉଁଠି ଓଂକାର ସାଧନା ମହାପୁରୁଷ ଅରକ୍ଷିତ ଦାସ କରିଥିଲେ, ସାଧନା କରିଥିଲେ। ସେହି ଓଂକାର ଧ୍ୱନି ସଦାସର୍ବଦା ଏହି ଓଳାଶୁଣୀ ପାହାଡ଼ରେ ପ୍ରତିଧ୍ୱନିତ ହେଉଛି। ସେହି ଓଂକାର ଧ୍ୱନିର ଆକର୍ଷଣରେ ଆକର୍ଷିତ ହୋଇ ଭକ୍ତମାନେ ଛୁଟି ଆସୁଛନ୍ତି ଏହି ଓଳାଶୁଣୀ ପୀଠକୁ। ଓଂକାରର ମହିମା ବିଷୟରେ ଆପଣମାନେ ଜାଣିଥିବେ, ଯେଉଁ କଥା ଭଗବାନ ଭଗବତ ଗୀତାରେ ଅର୍ଜୁନ ବୁଝେଇକି କହିଛନ୍ତି, ଏମିତି କାକ୍ଷର ବ୍ରହ୍ମ ବ୍ୟାହର ମାଂ ସ୍ମରଣ ଜ ପ୍ରୟାତି ତେଜନ ଦେହଂ ସଜାତି ପରମାଙ୍ଗତି। ଅର୍ଥାତ୍ ଓଂକାର ଏକ ଏକାକ୍ଷର ବ୍ରହ୍ମକୁ ଉଚ୍ଚାରଣ କରିକରି ଯେ ପ୍ରାଣତ୍ୟାଗ କରେ, ସେ ମୋର ପରମ ଧର୍ମ ପ୍ରାପ୍ତି ହେଇଥାଏ। ତେଣୁ ସେହି ଓଂକାର ଧ୍ୱନିର ଓଂକାର ମହିମା ଅଶେଷ ନମୟୀ ଅରକ୍ଷିତ ଦାସ, ସେହି ଓଂକାରରୁ ସବୁକିଛି ସୃଷ୍ଟି ହେଇଛି। ତେଣୁ ସେହି ଓଂକାର ଧ୍ୱନିର ଆକର୍ଷଣରେ ଆକର୍ଷିତ ହେଇକି ଭକ୍ତମାନେ ଛୁଟି ଆସୁଛନ୍ତି। ଆଜ୍ଞା।
Thank you.